ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ଯେହେତୁ ସକାଳୁ ସକାଳୁ ବହୁତ ଜୋର ଶୀତ ପଡୁଛି, ମୁଁ ଏଇଠି ଆସିକି ଚକୁଳି ପିଠା ବନେଇବାରେ ଲାଗି ପଡିଥିଲି। ଆଉ ସକାଳୁ ଯେହେତୁ ବହୁତ ବହୁତ ଜୋର ଭୋକ ଲାଗିଲାଣି, ତ ସେଥିଲାଗି ମୁଁ ଏଇଠି ଚକୁଳି ପିଠା ବନେଇ ଦେଇଛି। ଆଉ ଖାଲି ଚକୁଳି ପିଠା ଠାରୁ ଟିକେ ମସଲା ଦିଆ ଚକୁଳି ପିଠାଟା ବହୁତ ହି ଭଲ ଲାଗେ। ଆପଣମାନେ ଜାଣିଥିବେ, ଏବେ ଧନିଆ ପତ୍ରର ସିଜିନ ପଳେଇ ଆସିଲାଣି। ଆଉ ଏଇଠି ଟିକେ ଲଙ୍କା ଗୁଣ୍ଡ, ପିଆଜ, ତା ସାଙ୍ଗରେ ଧନିଆ ପତ୍ର ପକେଇ ଚକୁଳି ପିଠାର ପୁରା ମସ୍ତ ରଙ୍ଗ ବନେଇ ଦେଇଥିଲି। ଆଉ ତା ସାଙ୍ଗରେ ଟିକେ ସୋରିଷ ତେଲ ମଧ୍ୟ ଦେଇ ଦେଇଥିଲି। ଆପଣମାନେ ଜାଣିଥିବେ, ଟିକେ ସୋରିଷ ତେଲ ଅଧିକ ଦେଲେ ପିଠାଟା ଟିକେ ମୁଡମୁଡ ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ଦେନ୍ ତାପରେ ଏଇଠି ଦେଖିପାରୁଥିବେ, ମୋର ଗରମା ଗରମ ଚକୁଳି ପିଠା ମଧ୍ୟ ରେଡି ହେଇଯାଇଥିଲା ପୁରା। ମାନେ ଏଇପଟେ ଦେଖିପାରୁଥିବେ, ମୋର ନାଲି ଚାଏ ମଧ୍ୟ ରେଡି ହେଇଯାଇଛି। ଆଉ ଯେତେ ଜୋର ଶୀତ ପଡୁଛି ନା, ଖରାରେ ଖାଇବାର ମଜା କିଛି ଅଲଗା। ତ ସେଥିଲାଗି ମୁଁ ଏଇଠି ଚା ପିଠା ନେଇକି ପଳେଇ ଆସିଥିଲି ଛାତ ଉପରକୁ। ମୁଁ ନୁହଁ, ବାପୁନ ମଧ୍ୟ ପଳେଇ ଆସିଥିଲା ମୋ ସାଙ୍ଗରେ। ଆଉ ଖରା ଖାଇକି ଆମେ ଦି ଭାଇ ଭଉଣୀ ମିଶିକି ଚକୁଳି ପିଠାର ମଜା ମଧ୍ୟ ନେଇଯାଇଥିଲୁ। ଆଉ ଯେହେତୁ ଆଜି ବାଟୁ ଓଷା ଥିଲା, ତ ରାତିରେ ଏଇଠି ଦେଖିପାରୁଥିବେ, ବୋଉ ଆମର ପିଠା ମଧ୍ୟ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲେଣି। ଆଉ ବାଟୁ ଓଷା ପର୍ବ ଆମ ଓଡ଼ିଆ ଘରର ଯେହେତୁ ପର୍ବ, ତ ସେଥିଲାଗି ବୋଉ ମାନେ ଆଜି ସକାଳେ ସବୁ ଉପବାସ କରିକି ହିଁ ରହିଛନ୍ତି ରାତି ସାରା। ଆଉ ଏଇଠି ଦେଖିପାରୁଥିବେ, ଆମର କଞ୍ଚା ଆରିସା ପିଠା ମଧ୍ୟ ରେଡି ହେଇଛି। ଆଉ କିଛି କିଛି ଆଡ଼େ ବାଟୁ ଓଷା ପର୍ବ ଅଛି, ଆଉ କିଛି କିଛି ଆଡ଼େ ବାଟୁ ଓଷା ପର୍ବ ମଧ୍ୟ ଲୋକମାନେ ଜାଣିନଥିବେ। ଆଉ ଏଇଠି ଦେଖିପାରୁଥିବେ, ଆମର ଭୋଗ ଫୋଗ ନେଇକି ଖୁଡ଼ିମାନେ ସମସ୍ତେ ବାହାରି ପଡ଼ିଲେଣି ପୂଜା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଆମର ଯେତିକ ଗାଁରେ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଗୋଟେ ଜାଗାରେ ହିଁ ପୂଜା କରିଥାନ୍ତି। ଆଉ ଦାଣ୍ଡ ମଝିରେ ହିଁ ବାଟ ଓଷା ଠାକୁର ଗଢ଼ା ଯାଇଛନ୍ତି। ଆଉ ସମସ୍ତେ ଭୋଗ ନେଇକି ପଳେଇ ଆସିଥିଲା। ଆଉ ଏଇଠି ହଳଦୀ ପାଣିରେ ମଧ୍ୟ ଠାକୁରଙ୍କୁ ଗାଧିଆ ଦିଆଯାଇଥିଲା। ଆଉ ଯେହେତୁ ଏଇଟା ବାଟ ଓଷାଟା ଛୋଟ ଛୁଆ ଆଉ ସ୍ୱାମୀମାନଙ୍କର ମାନେ ଶୁଭ କାମନା କରିବା ପାଇଁ ହିଁ ଓଷାଟା କରାଯାଇଥାଏ, ତ ସେଥିଲାଗି ସବୁ ସ୍ତ୍ରୀ ଲୋକ ଏଇ ଓଷା କରନ୍ତି। ଆଉ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭାବରେ ଠାକୁରଙ୍କୁ ହଳଦୀ ପାଣିରେ ଗାଧେଇ ଦେଇଛନ୍ତି। ଆଉ ଯମରାଜାଙ୍କୁ ମଧ୍ୟ ତିଆରି ହେଇଛି। ବୋଉ ତାର ଏଇଠି ଭୋଗ ମଧ୍ୟ ଚକଟା ଚକଟି ଷ୍ଟାର୍ଟ କରିଦେଇଥିଲା, କାହିଁକି ନା ଯମରାଜାଙ୍କୁ ପଣା ମଧ୍ୟ ଦିଆହବ। ଆଉ ଏଇଠି ମୁରୁଜ ଫୁରୁଜ ସବୁ ପକେଇ ଦେଇଥିଲେ, ସମସ୍ତେ ଫୁଲ ମଧ୍ୟ ଦେଇ ଦେଇଥିଲେ। ଯେହେତୁ ସମସ୍ତେ ହିଁ ଓଷା କରୁଥିଲେ, ସମସ୍ତେ ମିଶିକି ହିଁ ଏଇ ପୂଜାଟାକୁ କରନ୍ତି। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଫୁଲରେ ସଜେଇ ଦେଲେ। ଆଉ ବହୁତ ସୁନ୍ଦର ଭାବରେ ସେମାନେ ହୁଳାହୁଳି ପକେଇ ପୂଜା ମଧ୍ୟ କଲେ। ଆଉ ଆମେମାନେ ମଧ୍ୟ ଯାଇଥିଲୁ ଶୀତରେ ଟିକେ ଦେଖିବା ପାଇଁ ପୂଜା, କାହିଁକିନା ବାଟ ଓଷା ପର୍ବ ଦେଖିବାକୁ ବହୁତ ହି ଖୁସି ଲାଗେ। ଆଉ ବହୁତ ଜୋର ଶୀତରେ ଥରି ଥରି ପୂଜା ଦେଖିବାର ମଜା କିଛି ଅଲଗା। ଦେନ୍ ଏଠି ଠାକୁରଙ୍କ ପାଖରେ ପଣା ମଧ୍ୟ ଲାଗି ଯାଇଥିଲା। ସମସ୍ତେ ଦୀପ ଦୀପ ଦେଇକି ଠାକୁରଙ୍କୁ ବନ୍ଦାପନା ମଧ୍ୟ କରିଦେଇଥିଲେ। ଯେହେତୁ ତାଙ୍କର ଆଜି ଓଷା ଏଇଠି ଭାଙ୍ଗିବେ, ସେମାନେ ପୂଜା ଫୂଜା କରିଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଆମର ଯେଉଁ ପୂଜାରେ ମେନ୍ ଜିନିଷ ହେଉଛି ବଜ୍ରମୂଳି, ସେଟାକୁ ଧରିକି ଏଇଠି ଦାଣ୍ଡ ପହଁରା ସମସ୍ତେ କରିଦେଇଥିଲେ। ଦାଣ୍ଡ ପହଁରା କରିସାରିବା ପରେ ଆମର ଗୋଟେ ରିଚୁଆଲ୍ ଅଛି କି ସେଟାକୁ ଆଣିକି ଛୁଆମାନଙ୍କ ମୁଣ୍ଡରେ ବାଡ଼େଇଥାନ୍ତି, କାହିଁକିନା ଦେହ ସୁସ୍ଥ ଆଉ ସମସ୍ତଙ୍କ ନିରୋଗୀ ରହିବା ପାଇଁ ଏଇଟା ମୁଣ୍ଡରେ ପିଟିଥାନ୍ତି। ସମସ୍ତେ ଆସିକି ଏଇଠି ବଜ୍ରମୂଳି ମୁଣ୍ଡରେ ପିଟାପିଟି ହେଇଯାଇଥିଲେ। ଆଉ ବହୁତ ହି ମଜାମସ୍ତି କରିସାରିବା ପରେ ଆମେ ଏଇଠି ଭୋଗ ପାଇ ଦେଇକି ଘରକୁ ପଳେଇ ଆସିଥିଲୁ, କାହିଁକିନା ବହୁତ ଜୋର ଶୀତ ହେଉଥାଏ। ତ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।